ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଘର ତୋଳିବାକୁ ବି ନାହିଁ ସମ୍ବଳ। ଦାରିଦ୍ର୍ୟତା ସହ ନୀତି ସଂଘର୍ଷ, ଖୋଲା ମେଲା ଘରେ ସପରିବାର। ସାମ୍ନାକୁ ଆସିଲା ପୂର୍ବର ବିଜେଡି ସରକାରର ଅସଲ ବିକାଶର ଚିତ୍ର। ଭଙ୍ଗା ତୋଦରା ଝାଟିମାଟି ଘରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ସପରିବାର। ଦାରିଦ୍ର୍ୟତା ସହ ନୀତି ସଂଘର୍ଷ କରୁଛି ଏହି ଆଦିବାସୀ ପରିବାର। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ବିଷୋଇ ବ୍ଲକ ଅନ୍ତର୍ଗତ ମଙ୍ଗଳବେଣ୍ଟା ପୋଖରିଆ ପଞ୍ଚାୟତର ପାନଖି ଦୁମା ସାହିର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ଛୋଟ ଦୁଇ ଶିଶୁ। ରହୁଥିବା ଘରଟି ଭାଙ୍ଗି ବିପଦ ସଂକୁଳ ଅବସ୍ଥା ଯୋଗୁଁ ଭାଇର ଏକ ଖୋଲା ମେଲା ଘରେ ଆଶ୍ରା ନେଇଛନ୍ତି। ଅଳ୍ପ କିଛି ଜମିବାଡ଼ି ରହିଥିଲେ ବି ଚାଷ କରିବାକୁ ସମ୍ବଳ ନାହିଁ କି ଘର ତୋଳିବାକୁ କ୍ଷମତା ବି ନାହିଁ। କୁଲି ମଜୁରୀ କଲେ ପରିବାର ଚଳେ, ଏପଟେ ଆବାସ ପାଇଁ ବହୁବାର ପଞ୍ଚାୟତ ଏବଂ ବ୍ଲକରେ ଆବେଦନ କରିଥିଲେ ହେଁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆମର ଘର କିଛି ନାହିଁ, ତାପରେ ଆମ ଭାଇ ଘରେ ଏବେ ଅଛୁ, ସେଠି ବି ଗୋଟେ ପଟ ଚାଳିରେ ଅଛୁ, ସେଠି ବି ବର୍ଷା ଦିନଟା ପୁରା ପାଣି ପଶିଯାଉଛି, ଇଆଡ଼ୁ ସିଆଡ଼ୁ କାନ୍ଥ ବି କିଛି ନାହିଁ। ତାପରେ ବର୍ଷା ଦିନ ବି ଆଉ ଖରା ଦିନ ବି ସେଠି ବହୁତ ଅସୁବିଧାରେ ଅଛୁ। ଅସୁବିଧା ଆମର ଏଇ ଘର ପାଇଁ, ଘର ତ ଆମ ମିଳୁନି। ଏତେ ଥର ଆମେ ଆପ୍ଲାଏ କରିଥିଲୁ, ସେତେବେଳେ ସରକାର ତ ଆମକୁ ନାଇଁ ଦଉଛନ୍। ଆମେ କହୁଛୁ ଯଦି ଘରଟା ମିଳୁ ତାହେଲେ ଭଲ ଆମେ ରହିଛୁ। 24 ବର୍ଷର ବିଜେଡି ସରକାର ପୂର୍ବରୁ ରାଜ୍ୟରେ ଶାସନ କ୍ଷମତାରେ ରହିଥିଲେ ସୁଦ୍ଧା ଗରିବ ଗୁରୁମାନେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏତେ ବର୍ଷର ସ୍ଥିର ସରକାରର ଇଏ ହେଉଛି ଅସଲ ବିକାଶର ଚିତ୍ର। ଏବେ ସରକାର ବଦଳିଛି, ନୂଆ ସରକାର ଆସିଛି। ଗରିବ ପରିବାର କିପରି ସରକାରୀ ଘର ଖଣ୍ଡେ ପାଇବେ ସେ ଦିଗରେ ଦୃଷ୍ଟି ଦେବାକୁ ନୂଆ ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ଯୁଦ୍ଧର ଅସୁବିଧା, ଘରଟା ଭାଙ୍ଗି ଯାଇଛି, ତାପରେ ଏମାନେ ଏଠି ରହି ନାଇଁ ପାରୁଛନ୍, ତାପରେ ତାଙ୍କର ଭାଇ ଘରେ ରହୁଛନ୍ତି। ସେଥିପାଇଁ ସରକାର ସୁବିଧା ଯଦି ମିଳନ୍ତା ତାହେଲେ ଭଲ କଥା। ତା ଘରଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ ମୁଁ 2-3 ଥର ଆପ୍ଲାଏ କରିଦେଇଛି, ଆଉ ଏପର୍ଯ୍ୟନ୍ତ କିଛି ସରକାରଙ୍କର କିଛି ପଦକ୍ଷେପ ନେଇନାହାନ୍ତି। ଆଉ ତାକୁ ଗୋଟେ ଘର ଗୋଟେ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। 24 ବର୍ଷର ସ୍ଥିର ସରକାରକୁ ଓପାଡ଼ି ଫିଙ୍ଗିଛନ୍ତି ଲୋକେ। ନୂଆ ସରକାରରେ ଲୋକଙ୍କ ମନରେ ନୂଆ ଆଶା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ବିକାଶ ହେବ ଦୁଇଗୁଣା, ଲୋକେ ପାଇବେ ପ୍ରତ୍ୟେକଟି ମୌଳିକ ସୁବିଧା। ସାରସକଳରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।